କିଏ କହୁଛି କି 5T ଯୋଜନା ନାଁରେ ନେଇ ଲୁଟୁଛନ୍ତି ଅଧିକାରୀ, ତ କିଏ କହୁଛି ଆନୁମାନିକ ମୂଲ୍ୟରେ କମ୍ କାମ ହୋଇଛି। ନିର୍ବାଚନ ଖର୍ଚ୍ଚ ଉଠିବା ପଇସା ସେ ଲଗେଇଛନ୍ତି। ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଆମର ଏଠି ଯେଉଁ କାମ ଚାଲିଛି, 5T କାମ, ଏଟା ଅତି ନିମ୍ନମାନର କାମ ଚାଲିଛି। ନିମ୍ନମାନର କାମ କରିଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏସବୁ କଥାକୁ ସାଇଡ଼୍ କରି ଦେଖିବା ତ ପ୍ରକୃତରେ 5T school କିପରି, ନିଜ ଆଖିରେ ନ ଦେଖିଲେ ଆପଣ ଜାଣିପାରିବେନି। ତ ନମସ୍କାର ସାଙ୍ଗମାନେ, ମୁଁ ରମାକାନ୍ତ। ଆଜି ଆପଣଙ୍କୁ ବୁଲେଇ ନେବି ପିପିଲି ବ୍ଲକର 5T school Jawahar ବିଦ୍ୟାପୀଠ। ସ୍କୁଲ ଭିତରକୁ ଗଲା ପରେ ଆମେ ପ୍ରଥମେ ଦେଖିଥିଲୁ ଡିଜିଟାଲ କ୍ଲାସରୁମ୍। ଆସନ୍ତୁ ଦେଖିନେବା କେମିତି ପାଠପଢ଼ା ଚାଲିଛି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବିଜ୍ଞାନ ଲାବୋରେଟୋରୀରେ। ସେଠି କିଛି ବିଜ୍ଞାନ ପରୀକ୍ଷଣ ଦେଖିଲୁ। ବିଜ୍ଞାନ ପରୀକ୍ଷଣ ଦେଖି ସାରିବା ପରେ ଆମେ ବାହାରି ଯାଇଥିଲୁ ଇ ଲାଇବ୍ରେରୀକୁ। ଇ ଲାଇବ୍ରେରୀ ଏକଦମ ଚକାଚକ ଆଉ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ଥିଲା। ସେଠି ପଢ଼ୁଥିବା କିଛି ପିଲାଙ୍କୁ ଦେଖି ଇଚ୍ଛା ହେଉଥିଲା ବସିକି ଏଠି ଗୋଟେ ଯୋଡ଼େ ନୋବେଲ ପଢ଼ିଦେବି କି, ଛାଡ଼ ସେ ନୋବେଲରୁ କ'ଣ ମିଳିବ। ତାପରେ ଆମେ ବାହାରି ଯାଇଥିଲୁ ପିଲାଙ୍କ ସହିତ ଟିକେ ଖେଳିବା ପାଇଁ। ସେଠି ଖେଳୁ ଖେଳୁ ସାର୍ କହିଲେ, ଆରେ ଏଠି ଆଉଟଡୋର୍ ଗେମ୍ କ'ଣ ଖେଳୁଛ, ଆସ ଇନଡୋର୍ ଗେମ୍ ଖେଳିବା। ତାପରେ ଆମେ ବାହାରି ଯାଇଥିଲୁ ଇନଡୋର୍ ଷ୍ଟାଡ଼ିୟମକୁ। ଇନଡୋର୍ ଷ୍ଟାଡ଼ିୟମ୍ ବି କିଛି କମ୍ ନଥିଲା। ବିଶାଳ ଷ୍ଟାଡ଼ିୟମ୍ ଦେଖି ମୁଁ ଆଉ ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲି। ଟିକେ ବ୍ୟାଡ଼ମିଣ୍ଟନ ଖେଳି ସାରିବା ପରେ ଆମେ ବାହାରି ଯାଇଥିଲୁ ଫିଟନେସ୍ ସେଣ୍ଟରକୁ, ମାନେ ସେଇ ଇନଡୋର୍ ଷ୍ଟାଡ଼ିୟମ୍ ଭିତରେ ଥିବା ଜିମ୍କୁ। ଜିମ୍ ବି କିଛି କମ୍ ନଥିଲା। ସବୁ ପ୍ରକାର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଜିମ୍ରେ ଥିଲା।